ନମସ୍କାର, ପ୍ରାଇମ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେଉଁମାନେ ସିଆର୍ସିଏ ସାହାରା ରିଫଣ୍ଡ ପୋର୍ଟାଲରେ ଆପ୍ଲାଏ କରିଥିଲେ ଏବଂ ସେମାନଙ୍କର ଆଜି ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେଟା ସେମାନେ କ'ଣ କରିବେ ଏବଂ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ସେମାନେ କ'ଣ କରିବେ। ଏ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବା ପୂର୍ବରୁ ନିବେଦନ କରିବି ଯେ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଏ ଭିଡ଼ିଓକୁ ଆପଣମାନେ ଆପଣଙ୍କର ନିଜ ଲୋକମାନଙ୍କ ପାଖରେ ଏ ଇନଫର୍ମେସନକୁ ପହଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଯେଉଁମାନେ ସିଆର୍ସିଏ ସାହାରା ରିଫଣ୍ଡ ପୋର୍ଟାଲରେ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ନିବେଦନ କରିବି ଯେ ନିଶ୍ଚିତ ଭାବରେ ଆପଣ ସିଆର୍ସିଏ ସାହାରା ରିଫଣ୍ଡ ପୋର୍ଟାଲରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ମ୍ୟାଚୁରିଟି, ସାହାରାରେ ରଖିଥିବା ଟଙ୍କାର ମ୍ୟାଚୁରିଟି 31 ମାର୍ଚ୍ଚ 2023 ଭିତରେ ହୋଇସାରିଛି, ତାହେଲେ ନିଶ୍ଚିତ ଭାବରେ ଆପଣ ସିଆର୍ସିଏ ସାହାରା ରିଫଣ୍ଡ ପୋର୍ଟାଲରେ ଆପ୍ଲାଏ କରନ୍ତୁ। ଦେଖିବେ, ଯଦି ଆପଣଙ୍କର ଡେଫିସିଏନ୍ସି କିଛି ନ ରୁହେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ପଇସା ମିଳିବ। ଏ କଥା ସତ ଯେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଟଙ୍କା କେବଳ ସାହାରା କାଉଣ୍ଟର ବା ସାହାରା ଅଫିସରୁ ମିଳିବା ବହୁତ ସହଜରେ ମିଳିପାରିଥାନ୍ତା। ଯେହେତୁ ଏବେ ତା ବାବଦରେ କିଛି ଇନଫର୍ମେସନ ଆସିନାହିଁ, ତେଣୁ ଆପଣଙ୍କ ପାଖରେ କେବଳ ଗୋଟିଏ ବିକଳ୍ପ ଅଛି, ଯେଉଁଟାକି ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲ। ତେଣୁ ରିଫଣ୍ଡ ପୋର୍ଟାଲରେ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଭାବରେ ଟଙ୍କା ପାଇପାରିବେ। ଏଇଟା ହେଉଛି ଯଦି ଆପଣ ଆପ୍ଲାଏ କରିନାହାନ୍ତି। ଏବେ ଦେଖିବା, ଯେଉଁମାନେ ଆପ୍ଲାଏ କରିଥିଲେ, ପ୍ରଥମେ ଆପ୍ଲାଏ କରିଥିଲେ, ତାଙ୍କର ଡେଫିସିଏନ୍ସି ଆସିଥିଲା, ପୁଣି ଡେଫିସିଏନ୍ସି ପରେ ହଟେଇକି ସେମାନେ ରିସବମିସନ କରିଥିଲେ। ରିସବମିସନର 45 ଦିନ କ୍ରସ୍ କରିସାରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କା ମିଳିପାରିନି, ସେ କ୍ଷେତ୍ରରେ କ'ଣ କରିବେ? ଯଦି ଆପଣଙ୍କର କ୍ଲେମ୍ ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି କ୍ଲେମ୍ ଷ୍ଟାଟସ୍ରେ ଆପଣଙ୍କର ଦେଖାଉଛି ଯେ ଅଣ୍ଡର ପ୍ରୋସେସ୍, ତାହେଲେ ଆପଣ କିଛି କରିବା ଦରକାର ନାହିଁ। ତାପରେ ଯଦି ଆପଣଙ୍କର ଡେଫିସିଏନ୍ସି ଅଛି, ତାହେଲେ ଡେଫିସିଏନ୍ସିକୁ ହଟେଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଟଙ୍କା ନିଶ୍ଚିତ ଭାବରେ ମିଳିବ। ତା ପରର କଥା ଯଦି ଚିନ୍ତା କରିବା, ଯଦି ଆପଣଙ୍କର 10,000 ଟଙ୍କା ମିଳିଛି, କିନ୍ତୁ ଆପଣଙ୍କର ପାଇବା କଥା ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲ ଅନୁଯାୟୀ 50,000 ଟଙ୍କା, କିନ୍ତୁ ଆପଣ ପାଇଛନ୍ତି ମାତ୍ର 10,000 ଟଙ୍କା, ସେ କ୍ଷେତ୍ରରେ ଯଦି ଆପଣଙ୍କର ଡିବିଟି ଆକାଉଣ୍ଟ ଠିକ୍ ଅଛି କି ନାହିଁ, ଆପଣ ଦେଖି ନିଅନ୍ତୁ। ଯଦି ନାହିଁ, ତାହେଲେ ନିଶ୍ଚିତ ଭାବରେ ଡିବିଟି ଯେଉଁ ଆକାଉଣ୍ଟଟି ଆପଣଙ୍କର ଅଛି, ସେ ଆକାଉଣ୍ଟର ଷ୍ଟାଟସ୍ ଦେଖନ୍ତୁ। ଯଦି ଠିକ୍ ଠାକ୍ ଅଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବା ପାଇଁ ଯାଉଛି। ସେ କ୍ଷେତ୍ରରେ ଆପଣଙ୍କର ଯଦି ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲର ଷ୍ଟାଟସ୍ ପଟେ ଯାଇ ଆପଣ ଚେକ୍ କରିବେ, ତାହେଲେ ଆପଣଙ୍କୁ ସେଠି ଲେଖା ଦେଖେଇବ ଯେ ପେମେଣ୍ଟ ଏଲିଜିବଲ୍। ପେମେଣ୍ଟ ଏଲିଜିବଲ୍ ହେଇକି ଅଛି, କିନ୍ତୁ ଆପଣଙ୍କୁ ମାତ୍ର 10,000 ଟଙ୍କା ମିଳିଛି। ସେ କ୍ଷେତ୍ରରେ ଦେଖନ୍ତୁ, ବହୁତ ଲୋକଙ୍କୁ ଆସୁଛି ଆଉ ଆପଣଙ୍କୁ ମଧ୍ୟ ଆସିବ। ଆପଣ ସେ କ୍ଷେତ୍ରରେ କିଛି କରନ୍ତୁ ନାହିଁ। କେବଳ ଆପଣ ଡିବିଟି ଆକାଉଣ୍ଟ ଯେଉଁଟା କି ଆପଣଙ୍କର ଥିଲା, ସେ ଆକାଉଣ୍ଟ ଠିକ୍ ଅଛି କି ନାହିଁ ଦେଖି ନିଅନ୍ତୁ। ଯଦି ଆକାଉଣ୍ଟରେ କିଛି ଅସୁବିଧା ଅଛି, ତାହେଲେ ତାକୁ ସୁଧାରି ନିଅନ୍ତୁ, କାହିଁକି ନା ଏ କ୍ଷେତ୍ରରେ ଆପଣଙ୍କର ଡିବିଟି ଯଦି ଆକାଉଣ୍ଟ ପ୍ରୋବ୍ଲେମ ଥାଏ, ତାହେଲେ ପେମେଣ୍ଟ ଫେଲ୍ଡ ଆସେ। ତେଣୁ ଏଇଟାକୁ ଆପଣ ଆକାଉଣ୍ଟକୁ ଠିକ୍ ଠାକ୍ କରିନିଅନ୍ତୁ। ଦେଖିବେ, ବହୁତ ଶୀଘ୍ର ଆପଣମାନଙ୍କୁ ଗୋଟିଏ ବଡ଼ ଆକାରରେ ପେମେଣ୍ଟ ହେବା ପାଇଁ ଯାଉଛି, କାହିଁକି ନା ଗତ 11 ତାରିଖର ରିପୋର୍ଟ ଅନୁସାରେ ସିଆର୍ସିଏ ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ମାତ୍ର 1441 କୋଟି ଟଙ୍କା ହିଁ ଲୋକଙ୍କୁ ମିଳିପାରିଛି। ଆଜି ପର୍ଯ୍ୟନ୍ତ ବହୁତ ଲୋକ ଆପ୍ଲାଏ କରିଛନ୍ତି, କିନ୍ତୁ ପାଇପାରି ନାହାନ୍ତି। ତେଣୁ ଏ ବାବଦରେ ସରକାର ଆକ୍ସନ ମୁଡରେ ଅଛନ୍ତି। ଆଉ ଦେଖିବେ, ଆପଣମାନଙ୍କୁ ବହୁତ ଶୀଘ୍ର ବଡ଼ ଆମାଉଣ୍ଟର ଗୋଟେ ପେମେଣ୍ଟ ଆସିବା ପାଇଁ ଯାଉଛି। ତେଣୁ ସେ ଲିଷ୍ଟରୁ ଯେମିତି ଆପଣ ବାଦ ନ ପଡ଼ନ୍ତି, ଏନେଇ ଆପଣ ସଜାଗ ରୁହନ୍ତୁ। ଆପଣଙ୍କର କ୍ଲେମ୍ ଷ୍ଟାଟସ୍ ଯାହା ବି କରିଛନ୍ତି, ଯେଉଁଠି ବି କରିଛନ୍ତି, ଆପଣ ଯାଇକି ସେଠି ଚେକ୍ କରିପାରିବେ। ଯଦି ନିଜେ ବି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜ ମୋବାଇଲରେ ଆପଣ ନିଜର କ୍ଲେମ୍ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଷ୍ଟାଟସ୍ ଠିକ୍ ଠାକ୍ ଅଛି, ତାହେଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି ଠିକ୍ ନାହିଁ, ତାହେଲେ ଆପଣ ପୁଣି ରିସବମିସନ କରିଥିଲେ ରିସବମିସନ ଟୁ କରନ୍ତୁ। ଯଦି ଫ୍ରେଶ୍ ଆପ୍ଲାଏ କରିଥିଲେ, କିଛି ପ୍ରୋବ୍ଲେମ ଅଛି, ତାହେଲେ ରିସବମିସନ କରନ୍ତୁ। ରିସବମିସନ ପରେ ରିସବମିସନ ଟୁ ଆସିଛି, ତାକୁ କରନ୍ତୁ। କିନ୍ତୁ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଏବଂ ଅପେକ୍ଷା କରନ୍ତୁ। ଦେଖିବେ, ଆପଣ ନିଶ୍ଚିତ ଭାବରେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏଇଟା ବହୁତ ବଡ଼ ସରକାରଙ୍କର ଆସୁଛି ଗୋଟେ ବଡ଼ ଆମାଉଣ୍ଟର ପେମେଣ୍ଟ ହେବା ପାଇଁ। ୟା ପରର କଥା ଯଦି ଦେଖିବା, ଦେଖନ୍ତୁ, 5 ଦିନ ଆଗରୁ ମୁଁ ଗୋଟିଏ ଭିଡ଼ିଓ ଦେଇଥିଲି ଯେ ବହୁତ ଜାଗାରେ ବ୍ରାଞ୍ଚ ଖୋଲୁଛି ଆଉ ବ୍ରାଞ୍ଚ ଏଇଥିପାଇଁ ଖୋଲୁଛି ଯେ ଲୋକମାନେ କେଉଁ କେମିତି ସୁରୁଖୁରୁରେ ପେମେଣ୍ଟ ପାଇବେ ଆଉ ସିଆର୍ସି ସାହାରାରେ, ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲରେ ଆପ୍ଲାଏ କରିପାରିବେ, ସେ ନେଇ ବ୍ରାଞ୍ଚ ବହୁତ ଜାଗାରେ ଖୋଲୁଛି। କିନ୍ତୁ ଦେଖିବେ, ଆଜିକାଲି ଆଜି ଡେଟ୍ରେ ବହୁତ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ ସାହାରାର ବ୍ରାଞ୍ଚ ଖୋଲିବା ପାଇଁ ଯାଉଛି। କିନ୍ତୁ ମୁଁ 5 ଦିନ ଆଗରୁ ଆପଣମାନଙ୍କୁ ଜଣାଇ ସାରିଥିଲି ଯେ ବହୁତ ଜାଗାରେ ବ୍ରାଞ୍ଚ ଖୋଲୁଛି ଏବଂ ଖୋଲିବା ପାଇଁ ଯାଉଛି ମଧ୍ୟ। ତେଣୁ ଦେଖିବେ, ବହୁତ କିଛି ସମାଧାନ ହେବା ପାଇଁ ଯାଉଛି। ଏବଂ ଯଦି ଦେଖିବା ଜାନୁଆରୀ ମାସ, ଆମର ଯେଉଁ 2025 ଜାନୁଆରୀ ମାସକୁ ଦେଖିବେ, ବହୁତ କିଛି ସୁଖ ଖବର ବା ଖୁସି ଖବର ଆପଣମାନଙ୍କୁ ମିଳିବା ପାଇଁ ଯାଉଛି। ଏ ବାବଦରେ ଆପଣମାନେ ନିଶ୍ଚିତ ରୁହନ୍ତୁ ଯେ ଆପଣମାନଙ୍କ ପେମେଣ୍ଟ ନିଶ୍ଚିତ ଭାବରେ ହେବ। କିନ୍ତୁ ପ୍ରଥମରୁ କହୁଛି ଯେ ଆପଣ ଯଦି ପୋର୍ଟାଲରେ ଆପ୍ଲାଏ କରିଛନ୍ତି, ଆପଣ ଯେମିତି ଲିଷ୍ଟରୁ ବାଦ ନ ପଡ଼ନ୍ତି। ତେଣୁ ନିଶ୍ଚିତ ଭାବରେ ସିଆର୍ସି ସାହାରା ରିଫଣ୍ଡ ପୋର୍ଟାଲରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ଦେଖିବେ, ଆପଣଙ୍କୁ ଟଙ୍କା ନିଶ୍ଚିତ ଭାବରେ ମିଳିପାରିବ। ଯଦି ଆପଣ ବୁଝିପାରୁନାହାନ୍ତି କିମ୍ବା ଆପଣ ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟରେ ଲେଖନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବୁ। ଦେଖିବେ, ଆପଣଙ୍କର ଟଙ୍କା ନିଶ୍ଚିତ ଭାବରେ ପାଇବେ। ଆପଣ ଯେତେ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ଆମେ ଆପଣଙ୍କର ଆମର ପ୍ରୟାସ ରହିବ ଆଉ ଆପଣମାନଙ୍କୁ ଟଙ୍କା ଦେବାର ଯେଉଁ ବ୍ୟବସ୍ଥା ଅଛି, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବୁ। ଧନ୍ୟବାଦ। ପୁଣି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।